କିଏ କିଏ ଅଛ ମୋତେ ଟିକେ ଲେଖିକି ଛାଡ କମେଣ୍ଟରେ, ମୁଁ ଜାଣିପାରିବି କାହା କାହା ନାଁ କ'ଣ। ଏଇଟା ହେଉଛି ଆମର କ'ଣ ଫାର୍ଷ୍ଟ କ୍ଲାସ, କିଏ କିଏ ଗ୍ରୁପରେ ଅଛ ଟିକେ। ହଁ, ସ୍ୱୟଂଶୁ ସ୍ମୃତି ପ୍ରଜ୍ଞା ପ୍ରଭାତି, ନେକ୍ସଟ ଆଉ କିଏ କିଏ ଅଛ? ଯିଏ ଯିଏ ଅଛ ଟିକେ ଚାଟ୍ ବକ୍ସରେ ଲେଖିକି ଛାଡ଼, ମୁଁ ଜାଣିପାରିବି ତମ ନାଁ, କିଏ କିଏ ପ୍ରେଜେଣ୍ଟ ଅଛ, ସେଇ ଅନୁସାରେ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ କ'ଣ ଆମର ରହିବ? ଇଣ୍ଟ୍ରୋଡକ୍ସନ୍ ଟୁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ମ୍ୟାଥମେଟିକ୍ସ, ହେଲା। ମ୍ୟାଥମେଟିକ୍ସରେ ଆଜି ଫାର୍ଷ୍ଟ ଆମେ କ'ଣ କରିବା, ଇଣ୍ଟ୍ରୋଡକ୍ସନ୍ କ୍ଲାସ ଷ୍ଟାର୍ଟ କରିବା। ଓକେ, ସୁଧାଂଶୁ ସ୍ମୃତି ପ୍ରଜ୍ଞା, ଅଲଗା ପିଲା କ'ଣ କିଛି ରେସପନ୍ସ ଦେଖାଉନ? ଯେତିକିଟା ପିଲା ଅଛ ଟିକେ ରେସପନ୍ସ ଦେଖେଇଲେ ମୁଁ ଜାଣିପାରିବି। ହଁ, ଏତିକିଟା ପିଲା ଅଛ, ପିଲାଙ୍କ ନାଁ ମୁଁ ଜାଣିପାରିବି। ହଉ ଠିକ୍ ଅଛି, ଆମେ ଯିବା। ତମକୁ ତ ଅଲରେଡ଼ି ଆଗରୁ ଅଲଗା ସାର୍ ମାନେ କ୍ଲାସ୍ କରିଛନ୍ତି, ହେଲା। ମୋର ଆଜି ତମ ଇଏରେ କ'ଣ ହେଲା, ଫାର୍ଷ୍ଟ କ୍ଲାସ। ଫାର୍ଷ୍ଟ ଆମେ ଦେଖିବା ଯେ ଆମର କ'ଣ କ'ଣ ରହୁଛି, କଥା ବୁଝି ହେଲା ନାହିଁ। ଆମେ କ'ଣ ବର୍ତ୍ତମାନ କଲେ, ବର୍ତ୍ତମାନ ତମେ କ'ଣ ଟେନ୍ଥ ରେଜଲ୍ଟ ବାହାରି ଯାଇଛି, ତମେ କ'ଣ ଆସିଲ? ସଦାବେଳେ ଗୋଟେ ଜିନିଷ ମନେ ରଖିଥିବ, ଜେନେରାଲି ଯେତେବେଳେ ଗୋଟେ ପିଲା ଆସୁଛି ପ୍ଲସ୍ ଟୁ ସାଇନ୍ସ ପାଠ ପଢ଼ିବାକୁ, ସେ ଜେନେରାଲି ଭାବେ କ'ଣ, ଯେ ମ୍ୟାଥମେଟିକ୍ସଟା ହେଉଛି ଗୋଟେ ବିରାଟ ବଡ଼ ଜିନିଷ, ପଢ଼ିଲା କଷ୍ଟ ହେବ, ଏହା ହେବ ସେୟା ହେବ। ପ୍ରାୟ ପିଲା ଭାବନ୍ତି କି ପ୍ରାୟ ଗାର୍ଡିଆନ୍ ବି ସେ କଥା ଭାବନ୍ତି, କିନ୍ତୁ ଆକ୍ଚୁଆଲି ଜିନିଷଟା ସେୟା ନୁହେଁ। ଯଦି ଯେତିକିଟା ବିଷୟ ଥାଏ ମ୍ୟାଥମେଟିକ୍ ଅଛି ତମ ସାଇନ୍ସରେ, ସାଇନ୍ସରେ କ'ଣ କ'ଣ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ବଟନି ଅଛି, ଜୁଲୋଜି ଅଛି, ସବୁ ଅଛି। ତା ଭିତରୁ ଯଦି କେଉଁଟା ଯଦି ସବୁଠୁ ଇଜି ଜିନିଷ ଥାଏ, ତାହେଲେ ସେଇଟା ହେବ କ'ଣ, ମ୍ୟାଥମେଟିକ୍ସ। ଜଣା ପ୍ରିୟଦର୍ଶିନୀ ସ୍ୱାଇଁ, ଠିକ୍ ଅଛି। ମୋ କହିବାର ଅର୍ଥ ହେଲା କ'ଣ, ମ୍ୟାଥମେଟିକ୍ସଟା କ'ଣ ପାଇଁ ଇଜି, କାରଣ ତମେ ଯେତେବେଳେ ଫାର୍ଷ୍ଟରୁ ଦେଖ, ଅଷ୍ଟମ କ୍ଲାସ୍ରୁ ଦେଖ, ଯେତେ ଅଷ୍ଟମରୁ ତମେ ଗଲ କେଉଁଠିକି, ନବମ ଗଲ, ନବମରୁ କେଉଁଠି ଆସିଲ, ଦଶମକୁ ଗଲ, ସେଇ କେସ୍ରେ କ'ଣ ହେଲା, ଅଷ୍ଟମରେ ଯେଉଁ ପାଠ ପଢ଼ୁଥିଲ ତାର ଜଷ୍ଟ ହାୟର ଭର୍ସନ୍ କେଉଁଠି ପଢ଼ିଲ, ନବମରେ ପଢ଼ିଲ। ନବମରେ ଯାହା ପଢ଼ୁଥିଲ ତାର ହାୟର ଭର୍ସନ୍ଟା କେଉଁଠି ପଢ଼ିଲ, ଦଶମରେ ପଢ଼ିଲ, ହେଲା। ସବୁତକ ଜିନିଷ କ'ଣ ରହିଲା, ଇଣ୍ଟରଲିଙ୍କ ହେଇକି ରହିଲା। ଅଷ୍ଟମ ଅଷ୍ଟମ ଜିନିଷ ରହିଲା ନବମରେ, ନବମ ଜିନିଷ ରହିଲା କ'ଣ, ଦଶମରେ। ଏଇଭଳିଆ ସବୁତକ ଜିନିଷ କ'ଣ ରହିଲା, ଇଣ୍ଟରଲିଙ୍କ ହେଇକି ରହିଲା। ଆମେ ଯେତେବେଳେ ଆସିବେ ବର୍ତ୍ତମାନ ପ୍ଲସ୍ ଟୁ ଫାର୍ଷ୍ଟ ଇୟରକୁ, ପ୍ଲସ୍ ଟୁ ଫାର୍ଷ୍ଟ ଇୟରକୁ ଆସିଲା ମାନେ ଆମେ କ'ଣ, ଟେନ୍ଥର ମ୍ୟାକ୍ସିମମ୍ ପଇସା ଆମେ କଭର୍ ଅପ୍ କରିବାକୁ ଉଦ୍ଦେଶ୍ୟରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର କଭର୍ ଅପ୍ କରିବୁ। କହିବା ଉଦ୍ଦେଶ୍ୟ ବୁଝି ହେଲା ନା ନାହିଁ? ଆମେ ଯେତିକିଟା ଜିନିଷ ପଢ଼ିବା ପ୍ରାୟ ରିଲେଟେଡ଼ କାହାକୁ ପଢ଼ିବା, ଆମ ନବମ ଦଶମ ଶ୍ରେଣୀ ରିଲେଟେଡ଼ କିଛିଟା ଜିନିଷ ପଢ଼ିବା, ପ୍ଲସ୍ ଆଉ କିଛିଟା ନୂଆ ଜିନିଷ ପଢ଼ିବା, ହେଲା। ପ୍ଲସ୍ ଟୁ ଫାର୍ଷ୍ଟ ଇୟର ପଢ଼ି ସାରିଲା ପରେ ଆମେ ଯେତେବେଳେ ସେକେଣ୍ଡ ଇୟରକୁ ଯିବା, ସେକେଣ୍ଡ ଇୟର କରିବା କ'ଣ, ଆମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ଯେତିକିଟା ଜିନିଷ ଆମେ ପଢ଼ିଥିଲେ ତା ଇଣ୍ଟରଲିଙ୍କ, ତାର ଆଡ଼ଭାନ୍ସ ଭର୍ସନ୍ କିଛିଟା ଆମେ ପଢ଼ିବା କ'ଣ, ପ୍ଲସ୍ ଟୁ ସେକେଣ୍ଡ ଇୟର। ସେଥିରେ ମୋ କହିବା ଉଦ୍ଦେଶ୍ୟ ହେଲା ଯେ କ'ଣ, ମ୍ୟାଥମେଟିକ୍ସରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଜିନିଷ ତମେ ଅଲରେଡ଼ି କ'ଣ ପଢ଼ିକି ଆସିଛ, ହେଲା। ତମ ପାଇଁ କିଛି ନୂଆ ନୁହେଁ, ହେଲା। ସେଇଥିରେକୁ ତମକୁ ଏଇ ଜିନିଷଟା କ'ଣ ହେବ, ତମକୁ ଅଲଗା ବିଷୟ ଅପେକ୍ଷା ଟିକେ ଇଜି ଆସିବ। ତାହେଲେ ଫାର୍ଷ୍ଟ ଆମେ ଦେଖିବା କ'ଣ, ଇଣ୍ଟରଡକ୍ସନ୍ ଟୁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ମ୍ୟାଥମେଟିକ୍ସରେ ଆଜି ଆମେ ଫାର୍ଷ୍ଟ ଜିନିଷଟା ଦେଖିବା କ'ଣ, ସିଲାବସ୍ କଭର୍ ଅପ୍। ଆମର ସିଲାବସ୍ରେ କ'ଣ କ'ଣ ଅଛି, ସିଲାବସ୍ରେ ଆମର କ'ଣ କ'ଣ ଜିନିଷ ଅଛି, ସେଇ ଜିନିଷଟା ଆକୁ ଆମେ ଆମେ ଏଇ ଜିନିଷ ପଢ଼ିବା। ତାପରେ ଆମେ ଗୋଟେ ଗୋଟେ କ'ଣ ବିଷୟ ଉପରକୁ ଯିବା, ଗୋଟେ ଗୋଟେ ଟପିକ୍ ଉପରକୁ ଯିବା। ତାହେଲେ ସିଲାବସ୍ ଅନୁସାରେ ମୁଁ ତମକୁ ପଚାରୁଛି, ଫାର୍ଷ୍ଟ ତମେ ନବମ ଦଶମ ଶ୍ରେଣୀରେ ଯେଉଁ ଯେଉଁ ଜିନିଷ ପଢ଼ି ଆସିଛ ତାର ଇଣ୍ଟରଲିଙ୍କ ବିଷୟ ଏଠି ଆମେ କ'ଣ କ'ଣ ପଢ଼ିବା, ହେଲା। ନବମ ଦଶମ ଶ୍ରେଣୀରେ ଏମିତି କେଉଁ ବିଷୟ ଥିଲା, କେଉଁ ବିଷୟଟା ପୁଣି ଥିଲେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ଆମର ରିପିଟ୍ ହେଉଛି, ସେଇ ଜିନିଷଟା ଉପରକୁ ଆମେ ଟିକେ ଦେଖିବା। ଫାର୍ଷ୍ଟ ଜିନିଷ ଦେଖ ତମକୁ, ସେଟ୍, ହେଲା। ଫାର୍ଷ୍ଟ ଜିନିଷ କ'ଣ ଆସିଲା ଆମର, ସେଟ୍। ସେଟ୍ ଅଲରେଡ଼ି ତମେ ପଢ଼ିଛ ନା ପଢ଼ିନ? ସେଟ୍ ଅଲରେଡ଼ି ପଢ଼ିଥିବ, ଯେମିତି ହେଲେ ସେଟ୍ ଷ୍ଟାର୍ଟ ହେଇଯାଉଛି କେଉଁଠାରୁ, ଅଷ୍ଟମ ଶ୍ରେଣୀରୁ ଷ୍ଟାର୍ଟ ହେଇଯାଉଛି କ'ଣ ଆମର, ସେଟ୍, ହେଲା। ସେଟ୍ ତମେ ଆଗରୁ ପଢ଼ିଥିଲ, ଏଇ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ବି ଆମେ କ'ଣ ପଢ଼ିବା, ସେଟ୍। ସେଇ ଅନୁସାରେ ତମେ ଗୋଟେ ବିଷୟର ନାଁ କୁହ କମେଣ୍ଟ ବକ୍ସରେ, ଯେଉଁ ଜିନିଷ ତମେ ପଢ଼ିଛ ଆଉ ଆମେ ପଢ଼ିବାକୁ ଚାହୁଁଛୁ ବା ପଢ଼ିବା,
ସେଇଭଳିଆ ଜିନିଷ କିଛି ଗୋଟେ ବିଷୟର ନାଁ କୁହ ଯେଉଁ ଯେଉଁ ଜିନିଷ ତୁମେ ଅଲରେଡ଼ି ପଢ଼ିଛ, କିଏ କହିପାରିବ? ଆଉ ଗୋଟେ ଜିନିଷ ଥିଲା ଆମର କ'ଣ, ତୁମେ ପଢ଼ିଥିବ କ'ଣ ଏପି ଜିପି, ଜିପି ତ ନଥିଲା ନବମ ଦଶମରେ, କେବଳ ଥିବ କ'ଣ ଏପି ଥିବ, ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଲା, ଟ୍ରିଗୋନୋମେଟ୍ରି ଠିକ୍ ଅଛି, ସ୍ୱୟଂସ ସ୍ମୃତି ପ୍ରଜ୍ଞା ହେଲା, ସଦାବେଳେ ଆକ୍ଟିଭ୍ ରୁହ। ଯେତେବେଳେ ଗୋଟେ ଅନଲାଇନ୍ କ୍ଲାସ୍ କରୁଛ ସଦାବେଳେ, ଏଇ ତ ତମ ପାଖରେ ନା, ତମର ଚାଟ୍ ବକ୍ସଟା ହିଁ ତମର ସବୁକିଛି, ତମେ ସେଇ ଚାଟ୍ ବକ୍ସରେ ଲେଖିକି ତମେ ଟିଚର ସହ ସଦା ଇଣ୍ଟରାକ୍ସନ୍ କର, ଇଣ୍ଟରାକ୍ସନ୍ ଜିନିଷଟା ବଢ଼େଇଲେ ତମକୁ ବି କ୍ଲାସ୍ଟା ଭଲ ଲାଗିବ, ମୋତେ ବି କ୍ଲାସ୍ଟା କରିବାକୁ ଭଲ ଲାଗିବ, ଦୁଇ ଜଣଙ୍କୁ ଭଲ ଲାଗିବ। ତମ ମନରେ କ'ଣ ଅଛି ମୁଁ ଜାଣିପାରୁନଥିଲି, କାରଣ ମୁଁ ତ ଫେସ୍ ଟୁ ଫେସ୍ ଆମେ ଦେଖିପାରୁନି ନା, ସେଇଠୁ ଚାଟ୍ ବକ୍ସଟା ହେଉଛି ଗୋଟେ ମାଧ୍ୟମ। ସଦାବେଳେ ଚାଟ୍ ବକ୍ସରେ ମୁଁ ଯାହା କହୁଛି ସେଇଟା ତମେ ଆକ୍ଟିଭ୍ ରୁହ, ତମେ ଯେମିତି କହିଲ ଟ୍ରିଗୋନୋମେଟ୍ରି ଠିକ୍ ଅଛି, ନେକ୍ସଟ୍ ପାର୍ଟ ମୁଁ କ'ଣ ଲେଖିଲି ଟ୍ରିଗୋନୋମେଟ୍ରି। ସେମିତି ଆଉ ଗୋଟେ ବିଷୟ କୁହ, ଟ୍ରିଗୋନୋମେଟ୍ରି ଯାହା ଜାଣିଛ କୁହ ହେଲା, ଆକ୍ଟିଭ୍ ରୁହ, କିନ୍ତୁ ଖାଲି ସାଇଲେଣ୍ଟଲି ବସିଲେ କେମିତି ହବ ହେଲା। କେଉଁ କେଉଁ ବିଷୟ ଆମେ ତମେ ପଢ଼ିଛ, କେଉଁ ବିଷୟ ନାଁ ମନେ ପକା, ଏଇ ବିଷୟ ଆମେ ପଢ଼ିଛେ, ତାପରେ ମୁଁ କହିବି ହଁ ଏଇଟା ପ୍ଲସ୍ ଟୁ ପରେ ଅଛି କି ନାହିଁ। ତମେ ଏବେ କହିଲ ଗୋଟେ ଟ୍ରିଗୋନୋମେଟ୍ରି, ମୁଁ ଗୋଟେ କହିଲି ସେଟ୍, ଆଉ କ'ଣ ବିଷୟ ସେଇଭଳିଆ ପଢ଼ିଛ କୁହ, କିଏ କହିପାରିବ? ନେକ୍ସଟ ଆଉ ଗୋଟେ ଯେଉଁ ଜିନିଷଟା ମୁଁ ଏବେ ଏକ୍ସାମ୍ପଲ୍ ଦେଉଥିଲି ତମକୁ, କ'ଣ ଦେଉଥିଲି ଏପି ସମାନ୍ତର ପ୍ରଗତି ହେଲା, ସେଇ ବିଷୟରେ ଆମେ କ'ଣ ପଢ଼ିବା, ସେଇ ଏପି ପଢ଼ିବା, ତା ବିଷୟ ହେଲା କ'ଣ, ସିକ୍ୱେନ୍ସ ଆଣ୍ଡ ସିରିଜ ହେଲା। କ'ଣ ପଢ଼ିବା ଆମେ, ସିକ୍ୱେନ୍ସ ଆଣ୍ଡ ସିରିଜ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍, ବବୁଲ ସାହୁ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ସେଇଟା କ'ଣ ଗୋଟେ ବିଷୟର ନା, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ତମେ କେଉଁଠି ପଢ଼ିଥିଲ, ସ୍ଥାନାଙ୍କ ଗଣିତରେ ପଢ଼ିଥିଲ ହଁ ନା ନାହିଁ? ବିଷୟ ନାଁ କ'ଣ ଥିଲା ତମ ଓଡ଼ିଆରେ, ସ୍ଥାନାଙ୍କ ଗଣିତ, ସେଇଟା ବି ଆମେ ପ୍ଲସ୍ ଟୁରେ ପଢ଼ିବା, ଠିକ୍ ଅଛି? ତମେ କମେଣ୍ଟରେ ଲେଖ, କିଛି ଅସୁବିଧା ନାହିଁ, ଭୁଲ ହେଲେ ତ ଠିକ୍ ହବ ନା, ସଦାବେଳେ ଟିକେ ସ୍ମାର୍ଟଲି ଆନ୍ସର୍ ଦେବାକୁ ଚେଷ୍ଟା କର, ସେ ଭୁଲ ହେବ କ'ଣ ହେଇଗଲା, କିଏ କ'ଣ ମା ପେଟରୁ ଶିଖିକି ଆସିଛି ନା କ'ଣ ହେଲା। ତ ଆମେ ଯେଉଁଟା ପଢ଼ୁଥିଲେ ତମେ ଏପି ବା ଜିପି, ଏଠି ଆମେ କ'ଣ ପଢ଼ିବା, ଏପି ଆଉ ଜିପି, ଏପି ହେଲା କ'ଣ ଏରିଥମେଟିକ୍ ପ୍ରୋଗ୍ରେସନ୍, ଜିପି ହେଲା କ'ଣ ଆମର ଜେମେଟ୍ରିକ୍ ପ୍ରୋଗ୍ରେସନ୍ ହେଲା, ଯେଉଁଟା ତମେ ପଢ଼ିଛ ଅଲରେଡ଼ି, ଏପି ପର୍ଯ୍ୟନ୍ତ ପଢ଼ିଛ, ଆମେ ଜିପି ପଢ଼ିବା, ଓକେ? ଟପିକ ନାଁ ଜାଣିନଥିଲ କିଛି ଅସୁବିଧା ନାହିଁ, ଟପିକ ନାଁ ଥିଲା ତମେ କ'ଣ ସ୍ଥାନାଙ୍କ ଗଣିତ, ଆଉ ଜଣେ ଲେଖିଲା ପ୍ରୋବାବିଲିଟି, ପ୍ରୋବାବିଲିଟି ହଁ କୋଡ଼ିନେଟ୍ ଜିଓମେଟ୍ରି, ଭେରି ଗୁଡ଼ ହେଲା। କ'ଣ ପଢ଼ିଲା, ଯେଉଁଟା ଆମେ କହିଲେ ସ୍ଥାନାଙ୍କ ଗଣିତ, ତାର ଆକ୍ଚୁଆଲି ଇଂଲିଶ ନାଁ ହେଉଛି କ'ଣ ଆମର କୋଡ଼ିନେଟ୍ ଜିଓମେଟ୍ରି ହେଲା, ଏମିତି ଆନ୍ସର୍ ଦେଲେ ଭଲ ଲାଗିବ ହେଲା, କୋଡ଼ିନେଟ୍ ଜିଓମେଟ୍ରି ହେଲା, ସ୍ଥାନାଙ୍କ ଗଣିତ, ସ୍ଥାନାଙ୍କ ଗଣିତ ଯେଉଁଟା ପଢ଼ୁଥିଲେ ଆମେ, ତାର ଇଂଲିଶ ନାଁ ହେଲା କ'ଣ କୋଡ଼ିନେଟ୍ ଜିଓମେଟ୍ରି, ଗୁଡ଼। ଆଉ ଜଣେ ଆନ୍ସର୍ ଦେଇଛି କ'ଣ, ଆଦିତ୍ୟ ଦାସ, ପ୍ରୋବାବିଲିଟି, ଠିକ୍ ଅଛି, ପ୍ରୋବାବିଲିଟି ତମେ ପଢ଼ୁଥିଲ, ଏଇଠି ବି ଆମେ ପଢ଼ିବା ପ୍ରୋବାବିଲିଟି, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ କ'ଣ ପଢ଼ିବା, ପ୍ରୋବାବିଲିଟି ଆଉ ଗୋଟେ ଚାପ୍ଟର ଆମେ ଅଲରେଡ଼ି ସେକେଣ୍ଡ ଇୟର୍ରେ ଅଛି, ଫାର୍ଷ୍ଟ ଇୟର୍ରେ କ'ଣ ଅଛି ଆମର ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ହେଲା, ଏ ବିଷୟ ନାଁ ଗୁଡ଼ା ଲେଖିଦେଇଥାଅ, କାରଣ ତମେ ତ ଏବେ ତମ ପାଖରେ ତ ବହି ନଥିବ, ତମେ ଗାଁରେ ଥିବ ହେଲା, ଏଇଠି ତମକୁ ଗୋଟେ ଓଭରଲୁକ୍ ଆସିଯାଉ, ତମକୁ ଗୋଟେ ପ୍ରକାର ଆଇଡ଼ିଆ ଆସିଯାଉ ବିଷୟ ଉପରେ ହେଲା, ଏତିକିଟା ଜିନିଷ ପଳେଇଲା ନବମ ଦଶମ ରିଲେଟେଡ଼, ଆଉ କ'ଣ ତଥାପି ମନେ ପକାଅ, ଆଉ କ'ଣ ରହିଯାଇଛି କି, ଆଉ କିଛି ରହିଯାଇଛି କି ନବମ ଜିନିଷ, ଆଉ ଗୋଟେ ଜିନିଷ କ'ଣ ପଢ଼ିଥିବ କ'ଣ, ଏକଘାତି ସମୀକରଣ ହେଲା, ପ୍ରାୟ ପିଲା ପଢ଼ିଥିବ ନା ନାହିଁ, ଏକଘାତି ସମୀକରଣ, ଆଉ କ'ଣ ପଢ଼ିଥିବ, ଦ୍ୱିଘାତି ସମୀକରଣ ପଢ଼ିଥିବ, ଏକଘାତି ସମୀକରଣ ଇଂଲିଶ କ'ଣ ହେଉଛି, ଲିନିୟର ଇକ୍ୱେସନ, ଇଂଲିଶ ୱାର୍ଡ ଗୁଡ଼ାଏ ମନେ ରଖିଥାଅ, ତମକୁ ମୁଁ ଗୁଡ଼ାଏ ନେକ୍ସଟ କ୍ଲାସ୍ରେ ଗୁଡ଼ାଏ ଇଂଲିଶ ୱାର୍ଡ ବି ମୁଁ ତୁମକୁ ଦେଇଦେବି ହେଲା, କ'ଣ ଏକଘାତି ସମୀକରଣ ହେଲା ଆମର କ'ଣ, ଲିନିୟର ଲିନିୟର ଇକ୍ୱେସନ୍ ହେଲା, କିନ୍ତୁ ଆମ ବିଷୟ କ'ଣ ପଢ଼ିବା ଆମେ, ଲିନିୟର ଇନ୍ଇକ୍ୱାଲିଟି, ଲିନିୟର ଇନ୍ଇକ୍ୱାଲିଟି ହେଲା, ଇକ୍ୱେସନ୍ ବା ଇକ୍ୱାଲିଟି ହେଲା କ'ଣ ସମୀକରଣ, ଇନ୍ଇକ୍ୱାଲିଟି ମାନେ କ'ଣ ଯେଉଁଟା ସମୀକରଣ ହେଇନଥିବ ହେଲା, ବୁଝିହେଲା ନା। ପରିମିତି, ପରିମିତି ଆମର ନାହିଁ ହେଲା, ପରିମିତି ଆମର ପ୍ଲସ୍ ଟୁରେ ନାହିଁ, ପରିମିତି ଇଂଲିଶ ହେଲା କ'ଣ ମେନ୍ସୁରେସନ୍, କିନ୍ତୁ ମେନ୍ସୁରେସନ୍ ଆମର ପ୍ଲସ୍ ଟୁରେ ନାହିଁ ହେଲା, ଅପ୍ ଟୁ ଟେନ୍ଥ ଯାଏଁ ଆମର ପରିମିତି ସରିଗଲା ହେଲା, ଠିକ୍ ଅଛି ହେଲା। ଆମର କ'ଣ ପଢ଼ିବା, ଲିନିୟର ଇନ୍ଇକ୍ୱାଲିଟି ବୋଲି ଗୋଟେ ବିଷୟ ପଢ଼ିବା,
हला लिनियर इनइक्वालिटी हला कोन हमर जोटा प हमें पढुथला को लिनियर इक्वेशन जोटा पढुथला एकघाती समीकरण सेइतार हमें पढिबा को लिनियर इनइक्वालिटी माने समीकरण हे नथिबो हला आ गोटे कोन आसिलो द्विघाती समीकरण द्विघाती समीकरण इंग्लिश को होची क्वाड्रेटिक इक्वेशन हमें पढिबा को द्विघाती समीकरण पढिबो मन पका रिकल कर आउ कौन कौन विषय तुम जान रिकल कर से अनुसार सेकेंड इयर विषय को ଆଉ କିଛି ନାହିଁ କାଲି ଯିବା ଦେଖିବା ସେକେଣ୍ଡ ଇୟରରେ ଆମର ନୂଆ ନୂଆ ବିଷୟ ଆମେ କ'ଣ ପଢ଼ିବା ହେଲା ଆମେ ଯେତେବେଳେ ଆସିବ ଆମ ଫାର୍ଷ୍ଟ ଇୟର ସରି ସେକେଣ୍ଡ ଇୟର କହୁଛି ଫାର୍ଷ୍ଟ ଇୟରରେ ଆମେ ଆଉ ନୂଆ ନୂଆ ବିଷୟ କ'ଣ କ'ଣ ପଢ଼ିବୁ ଆଉ ନୂଆ ନୂଆ ବିଷୟ ଆମକୁ ଆସିବ ଏତିକି ପଳେଇ ଆସିଲା ଆମ କ'ଣ ଅପ୍ ଟୁ ଟେନ୍ଥ କ୍ଲାସ୍ ରିଲେଟେଡ୍ ହେଲା ଶାରଦୀ ବଚ୍ଚା नेक्स्ट आम कौन देखा आम कौन कौन रोच मैथमेटिकल रिजनिंग गोटे विषय आम कौन पढ़िया मैथमेटिकल रिजनिंग है नेक्स्ट आ गोटे कौन आसमर ये लिभे रोच जग फिलअप हो गला देख एति पर्यंत आम पाईगले कौन के विषय पाइले देख एक दुई तीन चार पाँच छः सात अलरेडी सतटा विषय आम कौन पाईगले नाइन टेन्थ रिलेटेड पाईगले है नुआ विषय कौन कौन अच्छी ओभरलुक कर दि नुआ विषय भितर आसला आम कौन गोटे फास्ट विषय आसला कौन मैथमेटिकल रिजनिंग पुराण विषय सब लिभे रोच नुआ विषय आम कौन पाइले गोटे मैथमेटिकल रिजनिंग पाइले नेक्स्ट कौन पाइबा आम आ गोटे विषय रिलेशन एंड फंक्शन रिलेशन एंड फंक्शन है आउ कौन पाइबा आम परमुटेशन एंड कॉम्बिनेशन परमुटेशन एंड कॉम्बिनेशन सहज जिनस किसी बड़ जिनस नुहे ତା'ପରେ ଆମେ ଯେଉଁ ଖେଳୁଛେ ଲୁଡ଼ୁ ପାଲି ଖେଳୁଛେ କି ତାସ୍ ଖେଳ ଖେଳୁଛେ ହେଲା ଏଇ ତାସ୍ ଖେଳ ବାଲା ଗଣିତକୁ ତମେ ଆଗରୁ କରିଥିବ ଯେ ତାସ୍ ତାସ୍ ପତ୍ର ଖେଳ ହେଉଛି କ'ଣ ଆମର ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଆଉ ଗୋଟେ ବିଷୟ ପଢ଼ିବା କ'ଣ ରିଲେସନ୍ ଆଣ୍ଡ ଫଙ୍କସନ୍ ଆଉ ଗୋଟେ ନେକ୍ସଟ ବିଷୟ କ'ଣ ତମେ କଲଣି ଗୁଡ଼ାଏ ମ୍ୟାଥ୍ କ୍ଲାସ୍ ବି କଲଣି ତମେ କୁହ କ'ଣ କ'ଣ ବିଷୟ ଅଛି ଏଥର ମୁଁ ସିନା ତମର ଇଏ କଲି ତମେ ତ ଅଲରେଡ଼ି ଗୁଡ଼ାଏ ମ୍ୟାଥ୍ କ୍ଲାସ୍ କଲଣି ନା ତାହେଲେ କୁହ କ'ଣ କ'ଣ ବିଷୟ ତମେ ଜାଣିଛ ଆଉ କ'ଣ କ'ଣ ବିଷୟ କଣ୍ଟିନ୍ୟୁ ହେଉଛି ବର୍ତ୍ତମାନ କିଏ କହିପାରିବ କ'ଣ କ'ଣ ବିଷୟ ତମେ କଣ୍ଟିନ୍ୟୁ ହେଉଛି ବା କ'ଣ କ'ଣ ଜାଣିଛ ତମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର କିଏ କହିଲ ଏତିକି ତ ମୁଁ ଲେଖିଲି ରିଲେସନ୍ ଫଙ୍କସନ୍ ପର୍ମୁଲେସନ୍ କମ୍ବିନେସନ୍ ମ୍ୟାଥମେଟିକାଲ ରିଜନିଂ ଆଉ ଗୋଟେ ପଢ଼ିବା ଆମେ କ'ଣ କମ୍ପ୍ଲେକ୍ସ ନମ୍ବର ବିଷୟ ନାଁ ଗୁଡ଼ା ଲେଖିକି ରଖିଥାଅ ହଁ କମ୍ପ୍ଲେକ୍ସ ନମ୍ବର ଆଦିତ୍ୟ ଦାସ ଠିକ୍ ଅଛି କମ୍ପ୍ଲେକ୍ସ ନମ୍ବର ତମେ ପଢ଼ା ହେଉଛି କମ୍ପ୍ଲେକ୍ସ ନମ୍ବର ତମକୁ ପଢା ହେଉଛି କି ହଁ କମ୍ପ୍ଲେକ୍ସ ନମ୍ବର ଆଉ କ'ଣ ଠିକ୍ ଅଛି ନେକ୍ସଟ ବିଷୟ କିଏ କହିପାରିବ ଆଉ ଆଉ ଗୋଟେ ବିଷୟ ନା ହଁ କମ୍ପ୍ଲେକ୍ସ ନମ୍ବର ଚାଲିଛି ଠିକ୍ ଅଛି ଆଉ ଗୋଟେ ବିଷୟ ଆମେ ପଢ଼ିବା କ'ଣ ବାଇନୋମିଆଲ ଥିଓରମ ବାଇନୋମିଆଲ ଥିଓରମ ଆଉ ଗୋଟେ ପଢ଼ିବା କ'ଣ ଆମେ ଉପରେ ଲେଖି ଦେଉଛି ଲିମିଟ୍ ଆଣ୍ଡ ଡେରିଭେଟିଭ ଲିମିଟ୍ ଆଣ୍ଡ ଡେରିଭେଟିଭ ରିଅଲ ନମ୍ବର ରେସନାଲ ନମ୍ବର ଠିକ୍ ଅଛି ହେଲା ହେ ସବୁଠୁ ଆସୁଛି କ'ଣ ଆମର କମ୍ପ୍ଲେକ୍ସ ନମ୍ବର ଭିତରେ ଆସୁଛି ହେଲା କମ୍ପ୍ଲେକ୍ସ ନମ୍ବର ହେଉଛି ଆମ କ'ଣ ସବୁଠୁ ବଡ଼ ନମ୍ବର ସେଟ୍ ଯେଉଁଟା ରହୁଛି ଆମର
up to 9-10 पर्यंत सबुट बड नंबर सिस्टम कोटा थिला रियल नंबर सिस्टम थिला रियल नंबर पर जतले आसीला हमर कम प्लस 2 पढिया इमेजिनरी नंबर जतले आसीओ सेतले हम पढिया को हमें कॉम्प्लेक्स नंबर हला कॉम्प्लेक्स नंबर ऑलरेडी तो चली छि किछ असुविधा ने हला तापर हम गोटे विषय पढिया को बायनोमियल थ्योरम आ गोटे विषय पढिया को लिमिट एंड डेरिवेटिव एही थ्रू गोटे जिंस देख भलो से इंटीग्रेशन इंटीग्रेशन तो फास्ट रे नाही हला सत्यजीत द्वारा हला जहाउ तो इंटीग्रेशन विषय जानिछ भल लागिला हला किंतु हम इंटीग्रेशन फास्ट इयर नाही इंटीग्रेशन हमर को अछि सेकंड इयर रे अछि हला हम फास्ट इयर पढे लिमिट एंड डेरिवेटिव हे लिमिट एंड डेरिवेटिव सेकंड इयर पढिबा डेरिवेटिव हे सेकंड इयर डेरिवेटिव कंप्लीट हे सालला पर डेरिवेटिव नेके पढिया को इंटीग्रेशन हला इंटीग्रेशन होउछि को डेरिवेटिव रो उल्टा फंक्शन एबे कहले त तमे से सब बुझी पारिबानी एति तमे जानिथौ विषय विषय रे हला इंटीग्रेशन होउछि को हम डेरिवेटिव हां सुजाटा पर गुड हला आउट विषय हला को मैथमेटिकल इंडक्शन हला मैथमेटिकल इंडक्शन अछि त हमर फर्स्ट इयर रे मैथमेटिकल इंडक्शन यूवी फार्मूला का तुम पढ़ाला डेरिवेटिव ना कौन लिमिट डेरिवेटिव यूवी फार्मूला पढ़ाला कि तुम हाँ डेरिवेटिव फिजिक्स अच्छी हाँ डेरिवेटिव फिजिक्स अच्छी आम फास्ट इयर मैथमेटिक्स भी अच्छी डेरिवेटिव फास्ट इयर अल्प टिके अच्छी है डेरिवेटिव मैक्सिमम पार्ट आम कौटे अच्छी सेकेंड इयर अच्छी डेरिवेटिव तार उल्टा आसो इंटीग्रेशन आसो डिफरेंशियल इक्वेशन आसो तार अच्छे चार्टा पार्ट हला डेरिवेटिव चारटा पार्ट रोच मन रखित गोटे पांचटा पार्ट आस गए लिमिट फास्ट आसो डेरिवेटिव आसो इंटीग्रेशन आसो डिफरेंशियल इक्वेशन आसो कौन आसो एप्लीकेशन ऑफ डेरिवेटिव आसो हला तार बहुत ये पांचटा पार्ट रही टोटाल हूँ डेरिवेटिव पार्टा हूँ डेरिवेटिव पार्टा को आम कौन कहा जाए जब आम सिंगल हिसाब से कहवा जेहतु आसलानि कथा कैलकुलस हला टोटाल पार्टा को आम कौन कह कैलकुलस पार्ट बोली कह मन रखी थे नाटा टोटाल पार्टा हूँ कौन आम कैलकुलस हला कैलकुलस आम कौन आसीज मुझे जीटा जिनस कहली सबुत जिन तार भर पड़े आई आउ गोटे जिनस मन रखी थोड़ा आउ गोटे जिनस भी आम अच्छी आम जो पढ़ले कोर्डिनेट जियोमेट्री हला कोर्डिनेट जियोमेट्री भी हूँ दी प्रकार हला ये मन रखी थ तुमको डिटेल कहीदे आम मेन मेन विषय रोच कौन आम जोटा सेकेंड इयर इंटरलिंग मेन मेन विषय रोच देख फास्ट इयर ये जिनसा भल से बुझ फास्ट इयर आम पढ़िया कौन ट्रिगोनोमेट्री ये कौटे पढ़ले आम फास्ट इयर पढ़ले ट्रिगोनोमेट्री है सेकेंड इयर तार उल्टाटा पढ़ा कौन आम इनवर्स ट्रिगोनोमेट्री है कौटे पढ़ा आम सेकेंड इयर एका जिनस फास्ट इयर पढ़ाले ट्रिगोनोमेट्रिक फंक्शन सेकेंड इयर तार उल्टा जिनसा पढ़ा कौन आम इनवर्स ट्रिगोनोमेट्रिक फंक्शन ऐसा हूँ इंटरलिंग एवं कहली कौन फास्ट इयर नवम दशम जहाँ पढ़ी फास्ट इयर तार हायर वर्सन पड़ो फास्ट इयर जहाँ पढ़ सेकेंड इयर तार आउ टी हायर वर्सन पड़ो हेला एबे कोन पढ़ले फर्स्ट इयर ट्रिगोनोमेट्री पढ़िबा सेकंड इयर कोन पढ़िबा इनवर्स ट्रिगोनोमेट्री हेला सेई भलिया हम फर्स्ट इयर पढ़ले कोन कोऑर्डिनेट जियोमेट्री एई जो कोऑर्डिनेट जियोमेट्री रहुची कोऑर्डिनेट जियोमेट्री आम कोन रहुची दीटा पार्ट रहुची दीटा पार्ट के कहि पाजो दीटा पार्ट कोन कोन रहुची हमर कार किछो बेसिक आइडिया अछि के कहि पाजो जे दीटा पार्ट मोर कौन कौन रोच कोर्डिनेट जियोमेट्री कि पार अलरेडी तुम पढ़ी ना स्टानाग गणित पढ़ी से मुझे तुमको पचारेट जियोमेट्री दीटा पार्ट कौन कौन है टी बेसिक आइडिया कार अच्छी चिंता कर वाई एक्सीस एपी अरे एपी विषय सर आदित्य दास सत्यजीत द्वारा वाई एक्सीस कहली वाई एक्सीस एक्स एक्सीस कौन अच्छी गोटे विषय इन गोटे विषय नाला आर रोच कौन दीटा पार्ट रोच दीटा पार्ट कौन रोच देख गोटे रोच कौन टू डी आ गोटे रोच कौन
ଠିକ ହେଲା ଅଲରେଡି ତୁମେ ଜାଣିଛ, ତୁମେ ଦେଖିବ ଆଜିକାଲି ତ ନେଟ୍ ଯୁଗ, ତୁମେ ଫେସବୁକ୍ ହେଲା ସବୁକିଛି ୟୁଜ୍ କରୁଥିବ, ଫଟୋଟା ଆସୁଛି ନା ନାହିଁ, ଥ୍ରୀ ଡି ପିକ୍ଚର ଆସୁଛି ନା ନାହିଁ, ଥ୍ରୀ ଡି ପିକ୍ଚର ଆସୁଛି ନା ନାହିଁ, ଭଲସେ ଟିକେ ଇଏ କର, ତୁମେ ନିଜେ ବି ଦେଖିଥିବ ଥ୍ରୀ ଡି କ'ଣ, ଥ୍ରୀ ଡି ପିକ୍ଚର ହେକା ଆସୁଥିବ, ହଁ ଷ୍ଟେଟ୍ ଲାଇନ୍, ଷ୍ଟେଟ୍ ଲାଇନ୍ ଆମର ଆସିବ କ'ଣ ଟୁ ଡିରେ ଆସିବ, ଟୁ ଡି ଆଉ ଥ୍ରୀ ଡି ଭିତରେ ଫରକ କ'ଣ ରହୁଛି, ତୁମେ ଅଲରେଡି ଯେଉଁଟା ପଢ଼ିକି ଆସିବ ସେଇଟା ଟୁ ଡି, ତା ମାନେ କ'ଣ ଯଦି ଦୁଇଟା ଆକ୍ସିସ୍ ରହିଲା ଏକ୍ସ ଆଉ ୱାଇ, ଦୁଇଟା ଆକ୍ସିସ୍ ନେଇକି ଯଦି ଆମେ କାମ କରିବା ସେଇଟା ହେବ ଆମର କ'ଣ ଟୁ ଡି ହେଲା, ସେଟା ବୁଝିବନି, ଦୁଇଟା ଆକ୍ସିସ୍ ତୁମେ ଅଲରେଡି ପଢ଼ିଛ, ଦୁଇଟା ଆକ୍ସିସ୍ ନିଆ ହେଉଥିଲା ନାହିଁ, ଗୋଟେ ଏକ୍ସ ଆକ୍ସିସ୍ ଗୋଟେ ୱାଇ ଆକ୍ସିସ୍, ସେଟା ମଧ୍ୟରେ ରହୁଥିଲା ଅରିଜିନ୍, ଯଦି ଦୁଇଟା ଆକ୍ସିସ୍ ହିସାବରେ ନେବା ସେଇଟାକୁ ଆମେ କ'ଣ ପଢ଼ିବା ଟୁ ଡି ହିସାବରେ ପଢ଼ିବା, ଟୁ ଡିର ଫୁଲ୍ ଫର୍ମ କ'ଣ ହେଲା ଟୁ ଡାଇମେନ୍ସନ୍, ଟୁ ଡାଇମେନ୍ସନ୍ ହେଲା, ଟୁ ଡିର ଫୁଲ୍ ଫର୍ମ ହେଲା କ'ଣ ଟୁ ଡାଇମେନ୍ସନ୍, ଦୁଇଟା ଆକ୍ସିସ୍ ଥିବ, ଦୁଇଟା ଆକ୍ସିସ୍ କ'ଣ ଥିବ ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍ ଥିବ, ସେଇ ଦୁଇଟା ଆକ୍ସିସ୍ରେ ନେବା କ'ଣ ସେଇଟା ହେଇଯିବ ଆମ ଟୁ ଡି, ଥ୍ରୀ ଡିରେ କ'ଣ ହେଇଯିବ ଥ୍ରୀ ଡାଇମେନ୍ସନ୍, ଥ୍ରୀ ଡାଇମେନ୍ସନ୍ ମାନେ କ'ଣ ତିନିଟା ଆକ୍ସିସ୍ ପଳେଇ ଆସିବ, ସେଟା ବୁଝିବ ନା, ତିନିଟା ଆକ୍ସିସ୍ କ'ଣ କ'ଣ ଆସିବ ଏକ୍ସ ୱାଇ ଜେଡ୍ ହେଲା, ଏପଟକୁ ଯଦି ମୁଁ ଆଉ ଗୋଟେ ଆକ୍ସିସ୍ ନେଇଯିବି ଇଏ ହେଇଗଲା ମୋର କ'ଣ ଥ୍ରୀ ଡି, ବୁଝିହେଉଛି ନା ନାହିଁ, ତଳକୁ ଟିକେ କଟିଗଲା, ତଳେ କ'ଣ ଲେଖା ହେଇଛି ଜେଡ୍ ଲେଖା ହେଇଛି, ଆଉ କିଛି ନୂଆ ଜିନିଷ ଲେଖା ହେଇନି, ତଳକୁ ଟିକେ କଟିଗଲା ହେଲା, ଗୋଟେ ହବ ଏକ୍ସ ଗୋଟେ ହବ ୱାଇ, ତଳେ କ'ଣ ହବ ଜେଡ୍, ତିନିଟା ଆକ୍ସିସ୍ ନିଆ ହେଲା ହେଲା, ତିନିଟା ଆକ୍ସିସ୍ ନେଇଗଲେ ସିଏ କ'ଣ ହେଇଯିବ ମୋର ଥ୍ରୀ ଡି, ଥ୍ରୀ ଡି ତାକୁ କ'ଣ କହିବା ଆମେ ଥ୍ରୀ ଡାଇମେନ୍ସନ୍ ହେଇଯିବ କ'ଣ ଆମ ଥ୍ରୀ ଡି, ଟୁ ଡି ହେଇଯିବ କ'ଣ ଆମର ଟୁ ଡାଇମେନ୍ସନ୍, କଥା ବୁଝିହେଲା, ଏଇଟା ହେଉଛି ଗୋଟେ ଆମ ବେସିକ୍ ଆଇଡ଼ିଆ, ମଝିରେ ଜଣେ ଆମେ କିଏ କମେଣ୍ଟ ହେଇଥିଲା, ହଁ କୋନିଂ ସେକ୍ସନ୍, କୋନିଂ ସେକ୍ସନ୍ କ'ଣ ଆସୁଛି ଆମ ଦେଖ, ଭଲ ଜିନିଷ ଗୋଟେ ମନେ ପକେଇଲ ହେଲା, କୋନିଂ ସେକ୍ସନ୍ଟା ଆମର ଆସିବ କେଉଁଠାରେ ଟୁ ଡି ପାର୍ଟରେ ଆସିବ, ଅଲରେଡ଼ି ଫାଷ୍ଟ ଇୟର୍ରେ ତୁମେ ପଢ଼ିବ, ଲିଭେଇ ଦେଉଛି ହେଲା, ଫାଷ୍ଟ ଇୟର୍ରେ ତୁମର କ'ଣ ଆସିବ କୋନିଂ ସେକ୍ସନ୍ ଆସିବ, କୋନିଂ ସେକ୍ସନ୍ରେ ଆମେ କ'ଣ କ'ଣ ପଢ଼ିବା, ଫାଷ୍ଟ ଟୁ ଡିରେ ଆମର ପଳେଇବ କ'ଣ ଗୋଟେ ଫାଷ୍ଟ ଜିନିଷ ଷ୍ଟ୍ରେଟ୍ ଲାଇନ୍ ହେଲା, ଯେତେବେଳେ ଆମେ ଟୁ ଡି ଷ୍ଟାର୍ଟ କରିବା ଟୁ ଡିରେ ଆମର ଫାଷ୍ଟ ପାର୍ଟଟା ପଳେଇ ଆସିବ କ'ଣ ଷ୍ଟ୍ରେଟ୍ ଲାଇନ୍ ହେଲା, ଷ୍ଟ୍ରେଟ୍ ଲାଇନ୍ ପଳେଇବ ଫାଷ୍ଟ ପାର୍ଟ, ଫାଷ୍ଟ ଆଗ ପଢ଼ିବା କ'ଣ ଆମେ ଷ୍ଟ୍ରେଟ୍ ଲାଇନ୍ ବିଷୟରେ ପଢ଼ିବା ହେଲା, ସେକେଣ୍ଡରେ ଯେତେବେଳେ ଆସିବ ଦୁଇ ନମ୍ବରରେ କ'ଣ ଆସିବ ଆମର କୋନିଂ ସେକ୍ସନ୍ ଆସିବ, କ'ଣ ଆସିବ ଆମର କୋନିଂ ସେକ୍ସନ୍ ଆସିବ, ଏଇ କୋନିଂ ସେକ୍ସନ୍ରେ ଆମେ କ'ଣ କ'ଣ ପଢ଼ିବା ହେଲା, କୋନିଂ ସେକ୍ସନ୍ରେ ଆମେ କଭର୍ ଅପ୍ କରିବା କ'ଣ କ'ଣ, ଫାଷ୍ଟ ଜିନିଷ ସର୍କଲ୍, କଥା ବୁଝୁଛି ନା, କ'ଣ କଭର୍ ଅପ୍ କରିବା ସର୍କଲ୍, ସେକେଣ୍ଡ କଭର୍ ଅପ୍ କରିବା କ'ଣ ଇଲିପ୍ସ ହେଲା, ଏଇ ନାଁ ଅଲରେଡି ତୁମେ ଜାଣିଥିବ, ସର୍କଲ୍ ତ ପଢ଼ିଛ ଆଗରୁ, ଇଲିପ୍ସ ବି ଟିକେ ଟିକେ ଜାଣିଥିବ, ଇଲିପ୍ସ ଆଉ ଗୋଟେ କରିବା କ'ଣ ପାରାବୋଲା, ଆଉ ଗୋଟେ ଜିନିଷ କଭର୍ ଅପ୍ କରିବା କ'ଣ ହାଇ ପାରାବୋଲା, ତା ସବୁ ହେଉଛି ଗୋଟେ ଗୋଟେ ବିଷୟ ହେଲା, କୋନିଂ ସେକ୍ସନ୍ରେ କ'ଣ କ'ଣ କଭର୍ ଅପ୍ କରିବା ଆମେ, ଗୋଟେ କଭର୍ ଅପ୍ କରିବା ସର୍କଲ୍, ଗୋଟେ କରିବା ଇଲିପ୍ସ, ଗୋଟେ କରିବା କ'ଣ ପାରାବୋଲା, ଆଉ ଗୋଟେ କଭର୍ ଅପ୍ କରିବା କ'ଣ ହାଇ ପାରାବୋଲା, ଏଇ ସବୁତକ ଜିନିଷ ମିଶିକି ଆମର କ'ଣ ହେବ ଟୋଟାଲ୍ କୋନିଂ ସେକ୍ସନ୍ ହେବ, କଥା ବୁଝିହେଲା, ଇଏ ସବୁ ହେଉଛି କ'ଣ ଗୋଟେ ଗୋଟେ ବିଷୟ, ଆମ ଟୁ ଡିଟା ହେଉଛି କ'ଣ ଗୋଟେ ବହୁତ ବଡ଼ ବିଷୟ ହେଲା, ଟୁ ଡି ଗୋଟେ ଟ୍ରିଗୋନୋମେଟ୍ରି ଗୋଟେ, ଏଇ ଦୁଇଟା ହେଉଛି କ'ଣ ପ୍ଲସ୍ ଟୁ ଫାଷ୍ଟ ଇୟର୍ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ, କ'ଣ କ'ଣ ଟ୍ରିଗୋନୋମେଟ୍ରି ଗୋଟେ, ଟୁ ଡି ଗୋଟେ, ଲିମିଟ୍ ଡେରିଭେଟିଭ୍ ଗୋଟେ, କମ୍ପ୍ଲେକ୍ସ ନମ୍ବର ଗୋଟେ, ଲିନିୟର୍ ଇନ୍ଇକ୍ୱାଲିଟି ଗୋଟେ, ଯେଉଁଟା ଯେଉଁଟା ଏବେ ମୁଁ କହିଲି, ଏସବୁ ହେଉଛି କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ କ'ଣ ପାଇଁ ନା, ଏଇଟା ଆମେ କ'ଣ ଫାଷ୍ଟ ଇୟର୍ରେ ପଢ଼ିବା, ତା ସହିତ କ'ଣ ପଢ଼ିବା ଆମେ ସେକେଣ୍ଡ ଇୟର୍ରେ ବି ପଢ଼ିବା, ଫାଷ୍ଟ ଇୟର୍ ସେକେଣ୍ଡ ଇୟର୍ ଯେହେତୁ ଦୁଇଟା ଆଗରେ ଆମେ ପଢ଼ିବା, ଏଥିରେ ଜିନିଷଟା ହେଉଛି କ'ଣ ଆମର ଇମ୍ପୋର୍ଟାଣ୍ଟ ଜିନିଷ, କଥା ବୁଝିହେଲା, ନା କ'ଣ ନା କାହାର କ'ଣ ଡାଉଟ୍ ଅଛି କୁହ, ଯେତିକି ଆମେ ଜିନିଷ କଭର୍ ଅପ୍ କଲେ ତା ଭିତରେ କାହାର କିଛି ଅଛି ପଚାରିବାର, ତାର କିଛି ଡାଉଟ୍ ଅଛି, ନେକ୍ସଟ ଯଦି ଯିବା ଆମେ କାଲକୁଲସ୍ ପାର୍ଟକୁ ଯିବା, ତୁମେ ଗୋଟେ ଓଭରାଲ୍ ଆଇଡ଼ିଆ ହେଇଯିବ ବିଷୟ ଉପରେ, ଇଏ ପଳେଇଲା ଟୁ ଡି ଥ୍ରୀ ଡି ପାର୍ଟ, ଥ୍ରୀ ଡିରେ ଆମେ ପଢ଼ିବା କ'ଣ ସେକେଣ୍ଡ ଇୟର୍ ଥ୍ରୀ ଡି ପଢ଼ିବା ହେଲା, ଥ୍ରୀ ଡିରେ ସେଇଭଳିଆ କ'ଣ ଆସିବ ଆମର, ଥ୍ରୀ ଡିରେ ବି ଆମର ଆସିବ ଦେଖିଦେଇଥ, ଥ୍ରୀ ଡିରେ ଆମର କ'ଣ ଆସିବ
ଷ୍ଟେଟ୍ ଲାଇନ୍ ଆସିବ, ହେଲା, ସେଥିରେ କ'ଣ କ'ଣ ଆସିବ, ଷ୍ଟେଟ୍ ଲାଇନ୍ ଆସିବ ଗୋଟେ, ଆଉ ଗୋଟେ କ'ଣ ଆସିବ, ପ୍ଲେନ୍ ଆସିବ, ହେଲା। ସେଥିରେ କ'ଣ କ'ଣ ପଢ଼ିବା ଆମେ, ଗୋଟେ ହେଇ ଟୁଟିରେ ଯେମିତି ଷ୍ଟେଟ୍ ଲାଇନ୍ ପଢ଼େଇଲେ ତା ସ୍ପିୟର୍ ପାର୍ଟଟା ଅଲରେଡ଼ି ଉଠେଇ ଦେଇଛି, ହେଲା, ସ୍ପିୟର୍ ଆଉ ନାହିଁ, ସ୍ପିୟର୍ କନେକ୍ସନ୍ ଇଜ୍ ଅନ୍ଷ୍ଟେବୁଲ୍ ଆସିଲା, ହେଲା, ବୁଝିହେଲା। ତାପରେ ଯିବା କାଲକୁଲସ୍ ପାର୍ଟକୁ ଯିବା। ଆଜି କେବଳ ଆମେ ବିଷୟ ଗୁରା ବିଷୟରେ ଟିକେ ଓଭରଲୁକ୍ କରିବା, ତାପରେ ନେକ୍ସଟ ଦେଖିବା କାଲକୁଲସ୍। ଯେଉଁ ଜିନିଷଟା ଏବେ କହିଲି, କାଲକୁଲସ୍ ପାର୍ଟ ଆମେ କ'ଣ କ'ଣ କଭର୍ ଅପ୍ କରିବା, ଲିମିଟ୍ ଆଣ୍ଡ ଡେରିଭେଟିଭ୍, ହେଲା। ଗୋଟେ ଫାର୍ଷ୍ଟ ଆସିଯିବ ଆମେ କ'ଣ ବେସିକ୍ ଆଇଡ଼ିଆ କ'ଣ ଆସିଯିବ ଲିମିଟ୍, ତାପରେ ଆସିବ କ'ଣ ଡେରିଭେଟିଭ୍, ହେଲା, ହେଲା। ତାପରେ କ'ଣ ଆସିବ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍, ତାପରେ କ'ଣ ଆସିବ ଡିଫରେନ୍ସିଆଲ ଇକ୍ୱେସନ୍, ତାପରେ କ'ଣ ଆସିବ ଆମର ଇଣ୍ଟିଗ୍ରେସନ୍, ହେଲା। ଏ ଟୋଟାଲ ପାଞ୍ଚଟା ପାର୍ଟ ମିଶିକି ହବ କ'ଣ ଆମର, ଟୋଟାଲ ହବ କାଲକୁଲସ୍ ପାର୍ଟ। ଅଲରେଡ଼ି ତମେ ଜାଣିଦେଇଥିବ, ଏବେଠୁ ଜାଣିଦେଇଥିବ, ତମକୁ କ'ଣ ଇଜି ହବ, ତମେ ଜାଣିଦେବ ଫାର୍ଷ୍ଟରେ କ'ଣ କ'ଣ ବିଷୟ ଅଛି, ସେକେଣ୍ଡରେ କ'ଣ ଅଛି, କ'ଣ ପଢ଼ା ହବ, ହେଲା। ତାହେଲେ କାଲକୁଲସ୍ ପାର୍ଟରେ ଆମେ କ'ଣ କ'ଣ ଆସୁଛି, ଗୋଟେ ଲିମିଟ୍ ଆସିବ, ଲିମିଟ୍ ଯେଉଁଟା ଅଛି କ'ଣ ଦୁଇଟା, ଏହା ସବୁଟା କ'ଣ ଲିମିଟ୍ କ'ଣ ଅଛି, ଫାର୍ଷ୍ଟ ଇୟର୍ ବି ଅଛି, ସେକେଣ୍ଡ ଇୟର୍ରେ ବି ଅଛି। ଡେରିଭେଟିଭ୍ କ'ଣ, ଫାର୍ଷ୍ଟ ଇୟର୍ ବି ଅଛି, ସେକେଣ୍ଡ ଇୟର୍ରେ ବି ଅଛି। ଆଉ ଏଇ ତିନିଟାଯାକ ଜିନିଷ ପୁରାପୁରି କ'ଣ ପଢ଼ିବ ତମେ, ସେକେଣ୍ଡ ଇୟର୍ରେ ପଢ଼ିବ, ହେଲା, କ୍ଲିୟର୍, ବୁଝିହେଲା ନା କ'ଣ ହେଲା ଅସୁବିଧା। ତାହେଲେ ଏବେ କ'ଣ ତମର ଚାଲିଛି କମ୍ପ୍ଲେକ୍ସ ନମ୍ବର, ଆମେ ପଢ଼ିଲେ ଆଉ ଗୋଟେ କ'ଣ ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା। ତମର ତ ଅଲରେଡ଼ି ଆଜି କେତେ ଦୁଇଟା କ୍ଲାସ୍ ହେଇଯାଇଛି ବୋଧେ, କ'ଣ ନୂଆ ବିଷୟ କ'ଣ ପଢ଼ିବାକୁ ଚାହୁଁଛ କୁହ, ତମେ ନିଜ ଆଡ଼ୁ ନୂଆ ବିଷୟ କ'ଣ ପଢ଼ିବା, କ'ଣ ପଢ଼ା ହେଇଛି ଆଉ କ'ଣ ପଢ଼ିବା, ତମେ କୁହ, ତମ ଇଚ୍ଛା ଯେଉଁଟା ସେଇଟା ପଢ଼ିବା। ଇମ୍ପୋର୍ଟାଣ୍ଟ ବିଷୟ ତମ ରହିଛି କ'ଣ, ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ମୁଁ କହିଲି କ'ଣ, ଟ୍ରିଗୋନୋମେଟ୍ରି, ହେଲା, ଫାର୍ଷ୍ଟ ଯଦି ଆସିବ, ସେକେଣ୍ଡରେ ଆସିବ କୋଡ଼ିନେଟ୍ ଜିଓମେଟ୍ରି, ହେଲା, ଟ୍ରିଗୋନୋମେଟ୍ରି ସେକେଣ୍ଡରେ ଆସିବ କ'ଣ କୋଡ଼ିନେଟ୍ ଜିଓମେଟ୍ରି, ତାପରେ ଆସିବ ଲିମିଟ୍ ଡେରିଭେଟିଭ୍, ତାପରେ କମ୍ପ୍ଲେକ୍ସ ନମ୍ବର, ଲିନିୟର ଇନିକ୍ୱାଲିଟି, ଏସବୁ ଆସିବ, ହେଲା। ଯଦି ଆମେ ଷ୍ଟାର୍ଟ କରିବା, କ'ଣ ଷ୍ଟାର୍ଟ କରିବା, ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, ହେଲା। ଆଜି ତ ଅଲରେଡ଼ି ତମେ କେତେ ଦୁଇଟା କ୍ଲାସ୍ କରିଛ ବୋଧେ, ହଁ, ରିଲେସନାଲ ନାହିଁ, ରିଲେସନାଲ ଫଙ୍କସନ୍ ଷ୍ଟାର୍ଟିଂରୁ ଷ୍ଟାର୍ଟ କଲେ ତମକୁ ଅସୁବିଧା ହେବ, ତମେ ବୁଝିପାରିବନି, ହେଲା। ରିଲେସନ ଫଙ୍କସନ୍ ପଛରେ ପଡ଼ିବା, ଆମେ ଷ୍ଟାର୍ଟ କରିବା, ଯଦି କରିବା ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, ହେଲା। କାରଣ ଟ୍ରିଗୋନୋମେଟ୍ରି ଅଲରେଡ଼ି ତମେ ନବମ ଦଶମ କିଛିଟା ପଢ଼ିଛ, ତା ସହିତ ତମ ଲିଙ୍କ ଅଛି, ଏଥିରକୁ ଆମେ ଯଦି ଷ୍ଟାର୍ଟ କରିବା, ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, ହେଲା। ରିଲେସନ ଫଙ୍କସନ୍ ବହୁତ ପଛରେ ପଢ଼ା ହେବ, ହେଲା। ଆଜି ତମେ ତ ଅଲରେଡ଼ି ଦୁଇଟା କ୍ଲାସ୍ କରିଛ ବୋଧେ ଆଗରୁ, ଆଉ ଅଧିକା କ୍ଲାସ୍ କରିବା ପାଇଁ ବି ମୁଁ ଚାହୁଁନି, ଇଏ ଜଷ୍ଟ ଗୋଟେ ସିଲାବସ୍ ଉପରେ ଭଲ ଲୁକ୍ ଆସିଗଲା ଆମର, ହେଲା, ବୁଝିହେଲା। ନେକ୍ସଟ ବର୍ତ୍ତମାନ ଯେତିକିଟା ବି ତମର କ୍ଲାସ୍ ହବ, ଏଇଟା କେଉଁଠାରେ ହବ, ଏବେ କେଉଁଠାରେ ତମେ କ୍ଲାସ୍ କରୁଛ, ୟୁଟ୍ୟୁବରେ କରୁଛ, ହେଲା। ୟୁଟ୍ୟୁବରେ କ'ଣ ଅଛି, କ'ଣ ଲେଖା ଆସୁଛି ୟୁଟ୍ୟୁବରେ, ୟୁଟ୍ୟୁବରେ ଯେଉଁ ଚ୍ୟାନେଲରେ କରୁଛ କ୍ଲାସ୍, ଚ୍ୟାନେଲ ନାଁ କ'ଣ ଆସୁଛି କହିଲ, କ'ଣ ଆସୁଛି ତଳେ ଚ୍ୟାନେଲ ନାଁ, ଚ୍ୟାନେଲ ନାଁ କ'ଣ ଆସୁଛି, ତମେ ଯେଉଁଥିରେ ବର୍ତ୍ତମାନ କ୍ଲାସ୍ କରୁଛ, ଏ ଚ୍ୟାନେଲ ନାଁ କ'ଣ ଆସୁଛି, କିଛି ଆସୁନି ତଳେ, ଦେଖ ଡାଣ ପଟିକି ଯେଉଁଥିରେ ଆସୁଥିବ, ହଁ, ୟୁଟ୍ୟୁବ ଯେ, ୟୁଟ୍ୟୁବର ଚ୍ୟାନେଲ ଗୋଟେ ଥିବ ନା, ପିପି କ୍ଲାସେସ୍ ବୋଲି ଲେଖା ହେଇଥିବ, ପିପି କ୍ଲାସେସ୍ ବୋଲି ଲେଖା ହେଇଛି ନା ନାହିଁ, ହଁ, ଯେଉଁ ଲେଖା ହେଇଛି ଚ୍ୟାନେଲକୁ ତମେ କ'ଣ କରିବ, ଏଇଥିରେ ସବୁଦିନ ହେବ, ଏଇଠୁ ଏଇ ଚ୍ୟାନେଲକୁ କ'ଣ କରିବ, ତମେ ସବସ୍କ୍ରାଇବ୍ କରିଦେବ, ଦେଖ ଡାହାଣ ପଟେ ସବସ୍କ୍ରାଇବ୍ ବଟନ୍ ଅଛି ନା ନାହିଁ, ଠିକ୍ ଅଛି, ହେଲା, ଡାହାଣ ପଟେ କ'ଣ ଅଛି, ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦେବ, ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଚିପି ଦେବ, କ'ଣ ଅଲ୍ ମାରିଦେବ, କରିଛ, ଯେଉଁମାନେ କରିନ କରିଦେବ, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ମାରିବ, ବେଲ୍ ଆଇକନ୍ ମାରିଲେ କ'ଣ ହେବ,
ତୁମ ନୋଟିସ୍ ଆସିବ। ହଁ ଅଲରେଡ଼ି କରିଛ, ଏଇ ଯିବ ଚ୍ୟାନେଲକୁ ଯିବ, ଚ୍ୟାନେଲରେ ଦେଖିବ କ'ଣ ଗୁଡ଼ାଏ ଭିଡ଼ିଓ ବି ଅଛି ସେଇଥିରେ। ପ୍ଲସ୍ ଟୁ ଫାଷ୍ଟ ଇୟର କ'ଣ ଅଛି, କମ୍ପ୍ଲେକ୍ସ ନମ୍ବର 11 ଭିଡ଼ିଓ ବି ଅଛି ଦେଖିବ, ଭେକ୍ଟର ବି ଭିଡ଼ିଓ ଅଛି, ସେକେଣ୍ଡ ଇୟର ଇନଭେଷ୍ଟିଗେଟିଭ ଭିଡ଼ିଓ ହେରିକା ବି ଅଛି। ଯିଏ ଯାଇ ଚାହିଁବ ଯାଇକି ଭିଡ଼ିଓ ସବୁ ଦେଖିବ ହେଲା, କମ୍ପିଟେଟିଭ ଭିଡ଼ିଓ ଅଛି, କମ୍ପିଟେଟିଭ ହେଲା, ଏସବୁ ତୁମମାନଙ୍କ ପାଇଁ ତିଆରି କରାହେଇଛି। ସେଇଟା ଗୋଟେ ସେଠାରେ ଯିବ, ସବୁ ଭିଡ଼ିଓକୁ ଭଲସେ ଦେଖିବ ଟିକେ ହେଲା, ଦେଖିଲେ ତୁମ ବିଷୟ ଉପରେ ଘରେ ବସୁଛ ଯେଉଁ ଦିନଟା ଆଗ ହେଲା, ତୁମର ଗୋଟେ ବେସିକ ଆଇଡ଼ିଆ ଆସିବ। କଥା ବୁଝିହେଲା ନା ନାହିଁ ହେଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିକି ଯାଇକି ଦେଖିବ ଯେତିକିଟା ଭିଡ଼ିଓ ଅଛି, ଏଠି ତୁମ ଫାଷ୍ଟ ଇୟର ବି ଭିଡ଼ିଓ ପାଇଯିବ, କମ୍ପ୍ଲେକ୍ସ ନମ୍ବର ପୁରା କମ୍ପ୍ଲିଟ ହେଇଥିବା ଅଛି ହେଲା, କମ୍ପ୍ଲେକ୍ସ ନମ୍ବର ଅଛି, ଲିନିୟର ଇନ୍ଇକ୍ୱାଲିଟି ଭିଡ଼ିଓ ବି ଅଛି ଦେଖିବ। ସବୁ ବିଷୟ ତ ଏକା ସାଙ୍ଗେ ପଢ଼ି ହେବନି, ଆମେ ଗୋଟେ ବିଷୟ ମାନଙ୍କୁ ପଢ଼ୁଥିବା, ତା ସହିତ ତମେ ଏକ୍ସଟ୍ରା ବିଷୟରେ ବି ନଲେଜ୍ ଗେନ୍ କରିଦେଇପାରିବ। ମୋ କହିବା ଉଦ୍ଦେଶ୍ୟ ବୁଝିହେଲା ନା ନାହିଁ, ତମେ ଯିବ ସେଠି ଦେଖିବ ତମେ କ'ଣ କ'ଣ ବିଷୟ ପାଇଯିବ ସେଇଥିରେ, ଗୋଟେ ପାଇଯିବ କମ୍ପ୍ଲେକ୍ସ ନମ୍ବରର ହେଲା, ଆଉ ଗୋଟେ ପାଇଯିବ କ'ଣ ଲିନିୟର ଇନ୍ଇକ୍ୱାଲିଟି ଦେଖିବ ଲେଖା ହେଇଥିବ ଲାଇଭ୍ କ୍ଲାସ ହେଲା, ଲିନିୟର ଇନ୍ଇକ୍ୱାଲିଟି ହେଲା, ତମର ଯେଉଁଟା ଯେଉଁଟା ଦରକାର ହେଲା, ରିଲେସନ ଫଙ୍କସନ ନାହିଁ ହେଲା, ରିଲେସନ ଫଙ୍କସନ ଏତେ ପଢ଼ା ହେଇନି, କାରଣ ରିଲେସନ ଫଙ୍କସନ ବିଷୟରେ ବହୁତ ପଛରେ ପଢ଼ା ହୁଏ ହେଲା। ରିଲେସନ ଫଙ୍କସନ ଯଦି ଜାଣିବା ପାଇଁ ତମେ ଚାହୁଁଛ ହେଲା, ରିଲେସନ ଫଙ୍କସନର ଗୋଟେ ଭିଡ଼ିଓ ଅଛି ଦେଖିବ, ହେଇଥିବ ଲେଖା ହେଇଥିବ ତମ ପାଇଁ ହେଲା, ଚନ୍ଦ୍ରମଣି ନାୟକ ଭଲସେ ଦେଖ, ଲେଖା ହେଇଥିବ ଇନଭର୍ସ ଟ୍ରିଗୋନୋମେଟ୍ରି, ଇନଭର୍ସ ଟ୍ରିଗୋନୋମେଟ୍ରି ପୁରା ଫାଷ୍ଟ ଫାଷ୍ଟ ଭିଡ଼ିଓଟା ଦେଖିବ, ଇନଭର୍ସ ଟ୍ରିଗୋନୋମେଟ୍ରିର ଫାଷ୍ଟ ଭିଡ଼ିଓଟା ଦେଖିବ ହେଲା, ସେଇଥିରେ ରିଲେସନ ଫଙ୍କସନ କୁହାହେଇଛି ହେଲା। କାହିଁକି ଇନଭର୍ସ ଟ୍ରିଗୋନୋମେଟ୍ରି ପାଇଁ କ'ଣ ଦରକାର, ରିଲେସନ ଫଙ୍କସନ ଦରକାର, ଏଇଟାକୁ ରିଲେସନ ଫଙ୍କସନ ତମେ ଗୋଟେ କ'ଣ ଦୁଇଟା ଭିଡ଼ିଓ ପାଇଯିବ, ଫାଷ୍ଟ ଭିଡ଼ିଓ ଆଉ ସେକେଣ୍ଡ ଭିଡ଼ିଓ ବୁଝିହେଲା। ଚନ୍ଦ୍ରମଣି ନାୟକ ହେଲା ଦେଖିବ ପୁରା ଭିଡ଼ିଓ ପୁରା ଲାଷ୍ଟକୁ ଥିବ, ଗୋଟେ ଥିବ ଇଣ୍ଟ୍ରୋଡକ୍ସନ ଭିଡ଼ିଓ, ତାପରେ ଥିବ ହେଲା, ସେଇଥିରେ ତମେ ରିଲେସନ ଫଙ୍କସନ ପାଇଯିବ ଫାଷ୍ଟ ଇୟର, ଆଉ କ'ଣ ପାଇଯିବ କମ୍ପ୍ଲେକ୍ସ ନେବାକୁ ଲିନିୟର ଇନ୍ଇକ୍ୱାଲିଟି ପାଇଯିବ, ଫିଜିକ୍ସର ଆଉ ଫିଜିକ୍ସର ଗୋଟେ ବିଷୟ ପାଇଯିବ କ'ଣ ଭେକ୍ଟର, ଭେକ୍ଟର ପଢ଼ା ହେଲାଣି, ଭେକ୍ଟର ପୁରା କମ୍ପ୍ଲିଟ ଭିଡ଼ିଓ ଅଛି ସେଇଟା। ଭେକ୍ଟର ଗୋଟେ ଜିନିଷ ତମେ ମନେ ରଖିଥାଅ, ପ୍ଲସ୍ ଟୁ ଫାଷ୍ଟ ଇୟର ଫିଜିକ୍ସରେ ଭେକ୍ଟର ଅଛି, ପ୍ଲସ୍ ଟୁ ସେକେଣ୍ଡ ଇୟର ମ୍ୟାଥମେଟିକ୍ସର ଭେକ୍ଟର ବି ଅଛି, କଥା ବୁଝିହେଉଛି ନା। ହଁ ସ୍କଲାର ଭେକ୍ଟର ଯେଉଁଟା ହେଲା, ପ୍ଲସ୍ ଟୁ ଫାଷ୍ଟ ଇୟର ଫିଜିକ୍ସରେ କ'ଣ ଅଛି ଭେକ୍ଟର ଅଛି, ପ୍ଲସ୍ ଟୁ ସେକେଣ୍ଡ ଇୟର ମ୍ୟାଥମେଟିକ୍ସରେ ଭେକ୍ଟର ଅଛି, ଆଉ ଦୁଇଟା ହେଉଛି କ'ଣ ସେମ୍ ଜିନିଷ, ପାଠ ଏକା, ପାଠ କିଛି ଅଲଗା ନୁହେଁ, ପାଠଟା କ'ଣ ଚେଞ୍ଜ ହେଇଯିବ କି, ସ୍କଲାର ଯାହା ପଢ଼ିଛ କି ଭେକ୍ଟର ଯାହା ପଢ଼ିଛ, ଯଦି କାହାର କିଛି ଡାଉଟ୍ ଅଛି ଟୋଟାଲ ଭେକ୍ଟର କମ୍ପ୍ଲିଟ୍ ଭିଡ଼ିଓ ପାଞ୍ଚ ସାତଟା ହେବର ଟୋଟାଲ ସେଥିରେ ଅଛି ହେଲା, ସେଇଟା ଯାଇକି ତମେ ଅଲରେଡ଼ି ଦେଖିଦେବ ବୁଝିହେଲା, ଏତିକିଟା ଜିନିଷ ତମେ ପାଇଯିବ ତାହେଲେ ହେଲା। ଆଉ କ'ଣ କ'ଣ ପାଇଯିବ ଆଉ ଗୋଟେ ପାଇଯିବ କ'ଣ କମ୍ପିଟେଟିଭ ଭିଡ଼ିଓ କମ୍ପିଟେଟିଭ ଭିଡ଼ିଓ ବି ପାଇଯିବ ହଁ ସ୍କଲାର ଆଣ୍ଡ ଫ୍ୟାକ୍ଟର କମ୍ପିଟେଟିଭ ଭିଡ଼ିଓ ହେଇଥିଲେ ଦେଖିବ ଗୋଟେ ଭଲ ଭିଡ଼ିଓ ଅଛି ସେଇଥିରେ ମନେକ ଗୋଟେ ଟ୍ରାଙ୍ଗଲ ଦେଇଛି ଏଇଭଳିଆ ଦେଖାଯାଉଛି ତ ଇଙ୍କ ସରିଆସିଲା ଆମର ଏଇଥିରେ ଏଇ ଯେଉଁ ଫିଗରଟା ଅଛି ମାନେ ଏଇଟା ଏଇଭଳିଆ ଥାଆନ୍ତା ତୁମକୁ ଯଦି କୁହାଯିବ ଏଇଥିରେ କେତେଟା ଟ୍ରାଙ୍ଗେଲ ଅଛି ବାହାର କରିପାରିବ ଏଇଥିରେ କେତେଟା ଟ୍ରାଙ୍ଗେଲ ଅଛି ତୁମେ ବାହାର କରିପାରିବ କି କରିପାରିବନି ହେଲା ଏଠି କେତେଟା ଟ୍ରାଙ୍ଗେଲ ଅଛି ତୁମେ ବାହାର କରିବାକୁ ଚାହିଁଲେ ବି ତୁମକୁ ବହୁତ ସମୟ ଲାଗିବ ହେଲା ଅଲରେଡ଼ି ତା ଉପରେ ମୁଁ କ'ଣ କରିଛି ତୁମକୁ ଦିଆହେଇଛି ଭିଡ଼ିଓ ଯାଇକି ଦେଖିବ ଓକେ ଟିକେ କ୍ଲାସ ଏବେ ଆଉ କ'ଣ କରିବା ତମେ ଅଲରେଡ଼ି ତ ଦୁଇଟା କ୍ଲାସ କରିଛ ହେଲା ମୁଁ ଭାବୁଛି ନେକ୍ସଟ କ୍ଲାସ କାଲିଠୁ ଆମେ ଷ୍ଟାର୍ଟ କରିବା ଟ୍ରିଗୋନୋମେଟ୍ରି ସୁଜାତା ପ୍ରତି ସରି ସାର୍ ମାନେ କ'ଣ ସରି କ'ଣ ପାଇଁ ବୁଝିପାରିଲେନି ସରି କ'ଣ ପାଇଁ ଟ୍ରିଗୋନୋମେଟ୍ରି କ୍ଲାସ ଏବେ ଆଉ କରିବାନି କାରଣ ଅଲରେଡ଼ି ତ ତମକୁ କହୁଥିଲେ କ'ଣ ଦୁଇଟା କ୍ଲାସ ହେଇଛି ତମର ହେଲା କାଲି ସକାଳୁ ଫାଷ୍ଟରୁ ତମର କରିବା କ'ଣ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା ଭଲସେ ହେଲା।
ଅନୁସାରେ ପ୍ରିପେୟାର ହେଇକି ଥିବ, କାଲି ସକାଳୁ ଫାର୍ଷ୍ଟରୁ ଆମେ ଷ୍ଟାର୍ଟ କରିବା କ'ଣ ତ୍ରିକୋଣମିତି। ଓକେ ମୃତ୍ୟୁଞ୍ଜୟ ସାହୁ ଏବେ ତ ହେଇଗଲାଣି, ତମେ ଅଲରେଡି କ୍ଲାସ୍ କରିଛ, ଅନଲାଇନ୍ରେ ବି ଏତେଟା କ୍ଲାସ୍ କରିବାଟା ବି ଭଲ ନୁହେଁ ହେଲା, ଏଥିକୁ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା। ଆଜି ଗୋଟେ କ'ଣ ତମକୁ ବେଶିକ ଆଇଡ଼ିଆ ଦେଇଦେଲି, ବିଷୟ ଉପରେ ଦେଇଦେଲି, ହଁ ଫାର୍ଷ୍ଟ କ୍ଲାସ୍ ତ୍ରିକୋଣମିତି କରେ। ଓକେ ହେଲା, ଆଜି ପାଇଁ ଏତିକି ଥାଉ ହେଲା, ଗୋଟେ ବେଶିକ ଆଇଡ଼ିଆ ପାଇଗଲ ଯିବ ହେଲା, ଚ୍ୟାନେଲ ଘରେ ଦେଖିବ, ଆରାମସେ ଭିଡ଼ିଓ ସବୁ ଦେଖିବ ହେଲା, ଦେଖିକି ମୋତେ କାଲି କହିବ କ'ଣ ଶିଖିଲ କ'ଣ ନାହିଁ, ମୋତେ କାଲି କହିବ ହେଲା। ଓକେ ଓକେ ଥ୍ୟାଙ୍କ ୟୁ ଅଲ୍ ହେଲା। ନେକ୍ସଟ କ୍ଲାସ୍ ଆମର ତାହେଲେ କ'ଣ ପଢ଼ା ହେବ, ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, ବିଷୟ ଉପରକୁ ଯିବା ହେଲା, ଆଜି ପାଇଁ ସେତିକି ଥାଉ। ଓକେ ଥ୍ୟାଙ୍କ ୟୁ ଅଲ୍, ହାଭ୍ ଏ ନାଇସ୍ ଡେ, ରଖୁଛି।